ଭିତର ରତ୍ନ ଭଣ୍ଡାର ଖୋଲିବା ପାଇଁ କାହିଁକି ସରକାରଙ୍କ ଡର? ଏସ୍ଆଇର ଚିଠି ପରେ ବି କାହିଁକି ନେଉନାହାନ୍ତି ପଦକ୍ଷେପ? ରତ୍ନ ଭଣ୍ଡାର ଯାଞ୍ଚ ପାଇଁ ଆମିକସ୍ କ୍ୟୁରିଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଖୋଲିବ କି ବାଟ? ସହଯୋଗ କରିବେ ତ ସରକାରୀ ବାବୁ? ଅସୁରକ୍ଷିତ ଭିତର ରତ୍ନ ଭଣ୍ଡାର ମରାମତି ଓ ଯାଞ୍ଚ ପାଇଁ କାହିଁକି କୁନ୍ତୁ କୁନ୍ତୁ? ଖୋଲା ହୋଇ ଯାଞ୍ଚ ହେବ ତ ଭିତର ରତ୍ନ ଭଣ୍ଡାର? ଗତକାଲି ହାଇକୋର୍ଟ ଆମିକସ୍ କ୍ୟୁରିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରତ୍ନ ଭଣ୍ଡାର ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ଦାଖଲ କରିବାକୁ। ଭିତର ରତ୍ନ ଭଣ୍ଡାର ଖୋଲାଗଲେ ହିଁ ଭିତର ରତ୍ନ ଭଣ୍ଡାର ସ୍ଥିତି ଯାଞ୍ଚ କରି ପ୍ରକୃତ ରିପୋର୍ଟ ଦାଖଲ କରିହେବ। ଯଦି ସରକାର ଭିତର ରତ୍ନ ଭଣ୍ଡାର ଖୋଲିବାକୁ ଅନୁମତି ନ ଦିଅନ୍ତି କିମ୍ବା ସରକାର ଅନୁମତି ଦେବା ପରେ ପ୍ରଶାସନିକ ଅଧିକାରୀମାନେ ନ କରନ୍ତି, ତେବେ ଭିତର ରତ୍ନ ଭଣ୍ଡାର ଖୋଲାଯାଇପାରିବ ନାହିଁ। ଏବେ ସରକାରଙ୍କ ଆଭିମୁଖ୍ୟ ଉପରେ ନଜର। କାଲି ଆମିକସ୍ କ୍ୟୁରିଙ୍କୁ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଚିଫ୍ ଜଷ୍ଟିସ୍ ଏବଂ ସିଆର୍ ଦାସଙ୍କୁ ନେଇ ଗଠିତ ହୋଇଥିବା ଖଣ୍ଡପୀଠ ତାଙ୍କୁ ଡାଇରେକ୍ସନ୍ ଦେଇଛନ୍ତି କି 18 ଅକ୍ଟୋବର ଭିତରେ ତାଙ୍କର ଯାଇକିନା ନିଜେ ମନ୍ଦିରର ପର୍ଯ୍ୟବେକ୍ଷଣ କରି ତାର ରିପୋର୍ଟଟିକୁ ସବମିଟ୍ କରିବେ, ତାପରେ ନେକ୍ସଟ ହିୟରିଂ। ସରକାର ଭିତର ତନଣ୍ଡର ଖୋଲିବେନି, ପଛୁଞ୍ଚା ଦେବେ, ତାହେଲେ ଭିତର ତନଣ୍ଡର ସ୍ଥିତି ବାସ୍ତବ ଜିନିଷ ଲୋକଲୋଚନକୁ ଆସିପାରିବନି। ସରକାର ପ୍ରଶାସନ ସମସ୍ତେ ମିଳିମିଶି ଆମିକସ୍ କ୍ୟୁରିଙ୍କୁ ସହଯୋଗ କରନ୍ତୁ, ଭିତର ତନଣ୍ଡର ଖୋଲୁ। ରତ୍ନଭଣ୍ଡାର ଅବସ୍ଥା ଖରାପ, ସରକାର ନିଜେ କହିଛନ୍ତି ପାଣି ଗଳୁଛି, ଭାଙ୍ଗି ଯାଇଛି, ତେଣୁକରି ତାର ମରାମତି ତୁରନ୍ତ ଆବଶ୍ୟକତା ରହିଛି। ରତ୍ନଭଣ୍ଡାରର ସୁରକ୍ଷା ହଉ ଏବଂ ରତ୍ନ ମଧ୍ୟ ଯାଞ୍ଚ ହଉ। ଗତ 2018 ମାର୍ଚ୍ଚ 22 ତାରିଖରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ଦାଖଲ କରିବା ପାଇଁ ଏସ୍ଆଇକୁ ନିର୍ଦ୍ଦେଶ ଦେଇଥିଲେ। ତା ସହ ପ୍ରଶାସନିକ ଅଧିକାରୀମାନେ ଏସ୍ଆଇକୁ ସହଯୋଗ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଥିଲା। 17 ଜଣିଆ ଟିମ୍ 2018 ଏପ୍ରିଲ 4 ତାରିଖରେ ସ୍ଥିତି ଅନୁଧ୍ୟାନ କରିବାକୁ ଯାଇଥିଲେ ଓ ସେଥିରେ ଏସ୍ଆଇର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ, କିନ୍ତୁ ଚାବି ନଥିବା ଆଳରେ ଭିତର ରତ୍ନଭଣ୍ଡାର ଖୋଲାଯାଇ ନଥିଲା। କିନ୍ତୁ ରତ୍ନଭଣ୍ଡାର ସ୍ଥିତି ଦୁର୍ବଳ ଥିବା ନେଇ ଯାଞ୍ଚ ରିପୋର୍ଟରେ ଉଲ୍ଲେଖ କରାଯାଇଥିଲା। 4 ବର୍ଷ ବିତିଲାଣି, ହେଲେ ଖୋଲିଲାନି ରତ୍ନଭଣ୍ଡାର। ରତ୍ନଭଣ୍ଡାର ସୁରକ୍ଷିତ ଅଛି କି ନାହିଁ, ତାର ଯାଞ୍ଚ ହେବାର ଆବଶ୍ୟକତା ଅଛି କି ନାହିଁ, ତେଣୁକରି ପରିଚାଳନା କମିଟି ଯେତେବେଳେ ଲେଖିକି ସରକାରଙ୍କୁ ଦେଇଦେବ, ତାହେଲେ ନିଶ୍ଚିତ ଭାବରେ ଆମେ ଜାଣିବା ଯେ ବର୍ତ୍ତମାନ ସବୁଆଡ଼ୁ ବର୍ତ୍ତମାନ ପ୍ରସ୍ତାବ ଆସିଗଲା, ତେଣୁକରି ସେଭଳି ଭାବରେ ସେଇଟା ଖୋଲାଯିବ। ଭିତର ରତ୍ନଭଣ୍ଡାର ଖୋଲାଯାଉ, ଖୋଲିକି ତାର ଆକଳନ କରାଯାଉ ଏବଂ ତାର ସଂଖ୍ୟା ଗଣତି କରି ସର୍ବଲୋଚନକୁ ନିଆଯାଉ, ସର୍ବଲୋଚନରେ ରହିବା ଦରକାର ଅଛି। ଯଦି ରତ୍ନଭଣ୍ଡାର ଖୋଲା ନଯାଏ ତେବେ ରତ୍ନଭଣ୍ଡାରର ଅବସ୍ଥା ଖରାପ ହୋଇପାରେ, ତେଣୁ ଆମେ ଆଶା ରଖିଛୁ ଆଗାମୀ ବୈଠକରେ ରତ୍ନଭଣ୍ଡାରର ଖୋଲିବା ଏବଂ ତାର ମରାମତି କିପରି ହେବ ସେ ବିଷୟରେ ବିସ୍ତୃତ ଆଲୋଚନା କରାଯିବ। ଭିତର ରତ୍ନ ଭଣ୍ଡାର ଖୋଲାଗଲେ ହିଁ ସତ ସାମ୍ନାକୁ ଆସିବ। ସରକାର ଆନ୍ତରିକତା ଦେଖାଇବେ ନା ଷଡ଼ଯନ୍ତ୍ର କରିବେ ତା ଉପରେ ନଜର। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷ ଓ କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।